ଗୋଟିଏ ଛୋଟ କାହାଣୀ ଅଛି। ଛୋଟ ପିଲାଟି ବହୁତ ରାସ୍ତା ଯାଇ ଜଣେ ଭଲ ଶିକ୍ଷକ ପାଖରେ ଶିକ୍ଷା ଲାଭ କଲା। ସିଏ ଯେତେବେଳେ ଏହି ଜ୍ଞାନୀ ଓ ବୃଦ୍ଧ ଲୋକଙ୍କୁ ପ୍ରଥମେ ଭେଟିଲା, ତା'ର ପ୍ରଥମ ପ୍ରଶ୍ନ ହେଲା, ମୋତେ କେତେଦିନ ଆପଣଙ୍କ ପରି ଜ୍ଞାନୀ ହେବା ପାଇଁ ଲାଗିବ? ଶିକ୍ଷକ ସଙ୍ଗେ ସଙ୍ଗେ କହିଲେ, 5 ବର୍ଷ। ପିଲାଟି କହିଲା, ଏ ତ ବହୁ ଦିନର କଥା। ମୁଁ ଯଦି ଦୁଇଗୁଣା ପରିଶ୍ରମ କରେ ତେବେ କ'ଣ ହେବ? ଶିକ୍ଷକ କହିଲେ, ତେବେ 10 ବର୍ଷ ଲାଗିବ। 10 ବର୍ଷ? ଏ ତ ଆହୁରି ଅଧିକ। ଯଦି ମୁଁ ସାରାଦିନ ଓ ପ୍ରତ୍ୟେକ ରାତି ପରିଶ୍ରମ କରେ? ସାଧୁ କହିଲେ, 15 ବର୍ଷ। ମୁଁ କିଛି ବୁଝିପାରୁନାହିଁ। ପ୍ରତ୍ୟେକ ଥର ମୁଁ ବେଶୀ ଶକ୍ତି ମୋର ଲକ୍ଷ୍ୟ ପାଇଁ ଖଟାଇବାକୁ ଚାହୁଁଛି, କିନ୍ତୁ ଆପଣ ଅଧିକ ସମୟ ଲାଗିବ କହୁଛନ୍ତି, କାହିଁକି? ପିଲାଟି କହିଲା, ଉତ୍ତରରେ ବହୁତ ସହଜ। ଲକ୍ଷ୍ୟସ୍ଥଳେ ଗୋଟିଏ ଚକ୍ଷୁ ସ୍ଥିର ରହିବା ସମୟରେ ଅନ୍ୟ ଏକ ଚକ୍ଷୁ ତୁମ କାର୍ଯ୍ୟରେ ଲାଗିବ। ଧୈର୍ଯ୍ୟ ଧର, ତୁମେ ଯେଉଁ ଜ୍ଞାନ ଆହରଣ କରିବାକୁ ଚାହୁଁଛ, ତାହା ନିଶ୍ଚୟ ଆସିବ, କିନ୍ତୁ ସେଥିପାଇଁ ତୁମକୁ ନିଶ୍ଚିତ ଭାବରେ ପ୍ରସ୍ତୁତ ରହିବାକୁ ପଡ଼ିବ।